ବିନୟ ଯେତେବେଳେ ବଜରଙ୍ଗୀ କରୁଥିଲେ ମୁଁ ବିନୟଙ୍କ ସହିତ କାମ କରୁଥିଲି ସେ ଫିଲ୍ମରେ। କିନ୍ତୁ ଯେତେବେଳେ ବିନୟଙ୍କର ବ୍ୟାନର୍ରେ ପ୍ରଥମ ଫିଲ୍ମ ଷ୍ଟାର୍ଟ ହେଲା, ମୁଁ ଲକି ଯେ ସେ ମୋତେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହିସାବରେ କାମ କରିବା ପାଇଁ ଚାନ୍ସ ଦେଲେ। ଦିନେ ବିନୟ ସଚିଏଇ ମୁଁ ରଜନୀ ସାର୍ ସମସ୍ତେ ଆମେ ବସିଲୁ, ଡିସ୍କସନ୍ ହେଲା, କାହାଣୀ ଶୁଣିଲୁ। କାହାଣୀ ଶୁଣିଲା ପରେ ତା'ର ଲାଇନ୍ ଅଫ୍ କରିବା ପାଇଁ ଡିସାଇଡ଼ କରାହେଲା। ଲାଇନ୍ ଅଫ୍ କରାହେଲା, ଲାଇନ୍ ଅଫ୍ କରିବା ପାଇଁ 7-8 ଦିନ ଟାଇମ୍ ଲାଗିଗଲା। ସେଇ ଭିତରେ ଆମେ ନାୟକ ନାୟିକା ବି ଫାଇନାଲ୍ କରିସାରିଥିଲୁ, ନାୟକ ସମ୍ବିତ ଏବଂ ନାୟିକା ଲିପିକା ସେନାପତି। ସେକେଣ୍ଡ ମିଟିଂ 7-8 ଦିନ ପରେ ହେଲା, ସେଦିନ ଆମେ ସମସ୍ତେ ଲାଇନ୍ ଅଫ୍ ଶୁଣିଲୁ। ସେ ମିଟିଂରେ ଆମର ନାୟକ ନାୟିକା ବି ଥିଲେ। ଶୁଣିଲା ପରେ ସଚିଏଇ କିଛି ଆଇଡ଼ିଆ ଦେଲେ, ବିନୟ ଆଉ କିଛି ଆଇଡ଼ିଆ ଦେଲେ, ସମ୍ବିତ ଆଉ କିଛି ଆଇଡ଼ିଆ ଦେଲେ। ସେସବୁ ଆଇଡ଼ିଆକୁ ନେଇକି ପୁଣି ଥରେ ଗୋଟେ ଲାଇନ୍ ଅଫ୍ କରାହେଲା। ଲାଇନ୍ ଅଫ୍ ହେଇକି ଡିସାଇଡ଼ ହେଲା ଯେ ଏଇଟା ହେଉଛି ଆମର ଷ୍ଟୋରି, ଆଣ୍ଡ ଷ୍ଟୋରି ଲକ୍ କରାହେଇଗଲା। ଷ୍ଟୋରି ଲକ୍ ହେଲା ପରେ ରଜନୀ ସାର ଆରମ୍ଭ କଲେ ଡାଇଲଗ୍ ଲେଖା। ସେ ଭିତରେ ଆମର ଗୀତର ସିକ୍ୱେନ୍ସ ବାହାରି ଯାଇଥିଲା। ଆମେ ଗୀତ ପାଇଁ ପ୍ରେମା ଭାଇଙ୍କୁ କଣ୍ଟାକ୍ଟ କଲୁ, ପ୍ରେମାନଙ୍କୁ ପ୍ରେମା ଭାଇ ଆମକୁ ଟାଇମ୍ ଦେଲେ ଏବଂ ଗଲା ପରେ ଆମେ ପ୍ରେମା ଭାଇଙ୍କୁ ଗୀତର ସିକ୍ୱେନ୍ସ ଗୁଡ଼ାକ ଶୁଣେଇଲୁ। ସେଇଦିନ ହିଁ ପ୍ରେମା ହିଁ ଆମକୁ ଟାଇଟେଲ୍ ସଙ୍ଗର ହୁକ୍ ଲାଇନ୍ ଶୁଣେଇଥିଲେ, ତୁ ସେଇ ନୀଳ ନୟନାର ହୁକ୍ ଲାଇନ୍, ଏବଂ ସମସ୍ତଙ୍କୁ ପସନ୍ଦ ଆସିଥିଲା। ତା'ପରେ ପ୍ରେମା ଭାଇ କହିଲେ କି ଠିକ୍ ଅଛି, ମୁଁ ସିକ୍ୱେନ୍ସ ଜାଣିଗଲି ଏବଂ ମୁଁ ମୋର ଗୀତ ରେଡ଼ି କରୁଛି। ପ୍ରେମା ହିଁ ବସନ୍ତ ରାସ୍ତାମାଲ ଆମର ଯିଏ ଲିରିସିଷ୍ଟଙ୍କ ସହିତ ବସିକି 4ଟାକୁ ଗୀତର କମ୍ପୋଜିସନ୍ କଲେ ଏବଂ କମ୍ପୋଜିସନ୍ ରେଡ଼ି ହୋଇଗଲା ପରେ ଦିନେ ଆମକୁ ଡକେଇଲେ। ବିନି ଭାଇ, ମୁଁ ରଜନୀ ସାର୍ ସମସ୍ତେ ଗଲୁ, ଗୀତ ଗୁଡ଼ାକ ଶୁଣିଲୁ। 4ଟା ଯାକ ଗୀତ ବହୁତ ବଢ଼ିଆ ହେଇଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଇଭେନ୍ ସେଠି ସମ୍ବିତ ବି ଆସିକି ପହଞ୍ଚିଥିଲେ, ସମ୍ବିତକୁ ବି ଗୀତ ଗୁଡ଼ାକ ବହୁତ ଭଲ ଲାଗିଥିଲା। ତା'ପରେ ପ୍ରେମା ଭାଇ ତାଙ୍କ କାମ ବଢ଼େଇଲେ, ଆଗକୁ ନେଲେ। ଗୀତ ଗୁଡ଼ାକ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଫାଷ୍ଟ ଟାଇମ୍ ପାଇଁ ପ୍ରେମା ଭାଇଙ୍କ କ୍ୟାମ୍ପରେ ଗାଇଛନ୍ତି ସ୍ୱୟଂ, ଆଶୁତୋଷ ଗାଇଛନ୍ତି, ସୋହିନୀ ଗାଇଛନ୍ତି, ଅମ୍ରିତା ନାୟକ ଗାଇଛନ୍ତି, ବହୁତ ବଢ଼ିଆ ହେଇଛି। ଏବଂ ଆଉ ଜଣେ ସିଙ୍ଗର ଅଛନ୍ତି ଯିଏ ସିଙ୍ଗର ନୁହନ୍ତି, କିନ୍ତୁ ଗୋଟେ ଗୀତରେ ସେ ତାଙ୍କର ଜଲ୍ବା ଦେଖାଇଛନ୍ତି। ସିଏ ହେଉଛନ୍ତି ହଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣାଶୁଣା ଜଣେ ବ୍ୟକ୍ତିତ୍ୱ, ବ୍ୟୁଟିଫୁଲ ଦାସବାବୁ। ଦାସବାବୁ ବି ଗୋଟେ ଗୀତରେ ଟିକେ ଚକମା ଦେଖାଇଛନ୍ତି, ଆପଣଙ୍କୁ ନିହାତି ମଜା ଲାଗିବ। ମୁଁ ଧନ୍ୟବାଦ ଦେବି ବିନି ବାବୁଙ୍କୁ ଯେ ଗୋଟେ ପ୍ରୟାସ କରିଛନ୍ତି। ସିନେପଲିସିରେ ପ୍ରଥମ ଥର ପାଇଁ ଗୋଟେ ଅଡ଼ିଓ ରିଲିଜ୍ ହେଉଛି ଏବଂ ଗୋଟେ ପରଦାରେ ଗୀତ ପ୍ରଥମରୁ ଦେଖିବାଟା ଯେଉଁ ନିଆରା ଚାର୍ମିଂ ସେଇଟା ଆଜି ଆପଣମାନେ ଫିଲ୍ କରିବେ। ଏବଂ ମୁଁ ଏତିକି କହିବି ଯେ ପ୍ରତି ସିନେମାରେ ଯେମିତି ଗୀତକୁ ମୁଁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରେ, ଏ ସିନେମାରେ ଦେବାକୁ ଚେଷ୍ଟା କରୁଛି। ବସୁନ୍ଧରା ସାମଲ ଲେଖିଛନ୍ତି, ଆଜ୍ ୟୁଜୁଆଲ୍ ସମସ୍ତେ ଗାଇଛନ୍ତି, ସ୍ୱୟଂ, ହ୍ୟୁମାନ, ଦୀପ୍ତି, ଶଶାଙ୍କ, ଆଶୁତୋଷ ଆଉ ଅମ୍ରିତା, ମୁଁ ଏଇଆ କହି ସୋଇନ୍। ମୁଁ ଏତିକି କହିବି ପ୍ରତ୍ୟେକ ସିନେମାରେ ଯେମିତି ପ୍ରତି ଗୀତକୁ ଜଷ୍ଟିସ୍ ଦେବା ପାଇଁ ମୁଁ ଚେଷ୍ଟା କରେ, ଏ ସିନେମାରେ ଦେଇଛି। ଆଉ ବେଶୀ କିଛି କହିବିନି ଯେ ଏମିତି ଏକ୍ସପେରିମେଣ୍ଟ କରିଛି ସେମିତି କହିବା ବାହୁଲ୍ୟ। ଆଜ୍ ୟୁଜୁଆଲ୍ ଗୀତ ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଏନ୍ଜୟ କରିବେ, ମୋର ଏତିକି ଆଶା ଓ ବିଶ୍ୱାସ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍, ଏଇ ଫିଲ୍ମରେ ମୋର ଗୋଟେ ଗୀତ ଅଛି, ଦ୍ୟାଟ୍ ଟୁ ଡୁଏଟ୍ ସଙ୍ଗ୍। ମୋ ସହିତ ଅଛନ୍ତି ମୋର ଏଗେନ୍ଷ୍ଟ ଅଛନ୍ତି ସୋହିନୀ ମିଶ୍ର, କମ୍ପୋଜିସନ୍ କରିଛନ୍ତି, ୱାନ୍ ଅଫ୍ ମାଇ ଫେଭରେଟ୍ ପ୍ରେମାନନ୍ଦ ସାର୍। ଗୀତକୁ ଲେଖିଛନ୍ତି ବସୁନ୍ଧରା ସାମଲ, ତୁ ସେଇ ନୀଳ ନୟନା ମୁଭି, ବିନି ପଟ୍ଟନାୟକ ସାର୍ ଏଇଟା ଗୋଟେ ସୁନ୍ଦର ମୁଭି, ସମ୍ବିତ ଭାଇ ଅଛନ୍ତି ଏଥିରେ, ତ ବହୁତ ଗୋଟେ ସୁନ୍ଦର ଗୀତଟିଏ। ବାକି ଆଜି ତ ମ୍ୟୁଜିକ୍ ସ୍କ୍ରିନିଂ ଆଜି ଚାଲିଛି, ତ ହୋପ୍ଫୁଲି ସବୁ ଗୀତର ତ ବହୁତ ଭଲ ହେଇଛି, ଅଡ଼ିଏନ୍ସମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଜାଣିପାରୁନି ମୁଁ କେମିତି ମୁଁ ଅଛି, ସୋଚି ଚେଉଛି ନା ତତେ ମୁଁ ଭାବୁଛି, ତୁ ଥିଲେ ସାଥିରେ, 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 ତୁ ଥିଲେ ସାଥିରେ। ପ୍ରଥମ ଥର କରି ଆମେ ଗୋଟେ ନୂଆ ଚିନ୍ତାଧାରା କଲୁ ଯେ ଫିଲ୍ମ ହଲ୍ରେ କେମିତି ଆମେ ଗୀତ ଗୁଡ଼ା ଦେଖିବା। ହଲ୍ରେ ତ ଫାଇନାଲି ଆପଣ ଫିଲ୍ମ ଦେଖିବେ, ତା ବି ପୂର୍ବରୁ ଗୀତ ଗୁଡ଼ା କେମିତି ଆମେ ଫିଲ୍ମରେ ଦେଖିବା, ହଲ୍ରେ ଦେଖିବା, ତା'ର ମଜା ଗୋଟେ ଅଲଗା। ସେଇ ନୂଆ ଚିନ୍ତାଧାରାରେ ଆମେ ତାକୁ ଆଗେଇଛୁ। ଆପଣମାନେ ସମସ୍ତେ ସପୋର୍ଟ ଦେଲେ, କୋପରେସନ୍ କଲେ ଆହୁରି ଭଲ ଆସିବ। ଫିଲ୍ମ ବିଷୟରେ କହିବି, ଗୋଟେ ସଫ୍ଟ ରୋମାଣ୍ଟିକ୍ ଫିଲ୍ମ, ଯେଉଁଟାକି ଡାଇରେକ୍ଟର୍ ଅଛନ୍ତି ତିରୁପତି,
प्रेमानंद म्यूजिक देखते रजन सार स्क्रिप्ट गोटे सुंदर सिंपल लव स्टोरी को लेकिन फैमिली सहित लव को कमी आटाच हो पार ताक देखाई लोक बोर लगे गोटे संपूर्ण पैकेज फुल एंटरटेनमेंट पैकेज म्यूजिक लव रोमांस फाइट सब जिन भरपूर रही समस्त भल लगे मोर आशा और विश्वास अगस्त 4 तारीख में आम रिलीज करा जाऊँ से समस्त ए जस्ट आज ऑडियो रिलीज है पब्लीसीटी सब चलो अगस्त 4 फिल्म हॉल को फाइनाली आस तू से नीड नयना जमी टाइटल टी सजेस्ट करुच्ची गोटे रोमांटिक फिल्म केवल रोमांटिक नुह ए भरपूर कमेडी अच्छी फैमिली कहानी अच्छी आते भी रोमांटिक फिल्म बना हुए से संगीतटा मुख्य हो जाए तो सेमती फिल्मर भी संगीत को बहुत प्राधान्य दिखाई प्रेमा भाई 4 गीत करीत गुड़ाक एक से बढ़कर एक ओडिशार सब सुनामधन्य कंठशिल्पी मैंने कंठदान कर फिल्म मध्यम प्रेमा ही कैंप्रे प्रथम थर पर स्वयं गाई से गीतटे भी बहुत बढ़िया है 4 जगह गीत बहुत बढ़िया है और से गीत गुड़िकार विजुअलाइजेशन भी आम बहुत भल भाव करने चेस्टा कर टाइटल सॉन्ग टी अमित नायक कोरियोग्राफी कर गोटे मंटाज गीत अच्छी जोड़ा मुझे और आउ दुईटा गीत सुधाकर मास्टर कर 4 जगह गीतर विजुआल भी बहुत भल होती केवल गीत कथ नुह फिल्म भी बहुत भल मेकिंग आशा कर दर्शक को पसंद आस हाँ ए फिल्म रे संबित नायिका लिपिका पृथ्वीराज नायक पिंटू नंद पिंटू भाई तो आज आम गणर नहांती किंतु पिंटू भाई एथेरे गोटे भल क्यारेक्टर करोइन फादर क्यारेक्टर कर पिंटू भाई ए बहुत गुड़े सेट्स अच्छी जोड़ा लोक मैंने एंजय कर भल पाइबे पिंटू भाई सुटिंग सरी जाता पिंटू भाई डबिंग भी कर सारी फिल्म रो काम ऑलमोस्ट सॉरी सर ला पिंटू भाई देहांत बेलू मोस्ट प्रोबेबली अगस्ट भितर जुलाई एंड किंबा अगस्ट फास्ट बेलू फिल्म डी हॉल वेल कहिबी कि थैंक यू सो मच आपण माने समस्त आसिछंती हमर ई खुशी रे सामिल हबा पई त कहिबी तू से नीलनना इट्स अ ड्रीम प्रोजेक्ट बहुत दिनरो हम समस्त वेट करथलु कि केबे फिल्म टी को रिलीज करबो एंड फाइनली बहुत जल्दी आम सिनेमा रिलीज होजी तार ऑडियो रिलीज हो तो आम सुपर एक्साइटेड प्रेमानंद सर इत्ते बढ़िया म्यूजिक कंपोज कर आई एम रियली फीलिंग वेरी ब्लेस्ड कि मुझे सिनेमार गोटे पार्ट हो पार तो आज रिलीज ऑडियो तो बाकी समस्त को आशा करीत निहाती भाव में पसंद आसो जमी गीत समस्त मन छुईब सेमती स्टोरी भी बहुत ही बढ़िया है ऑडियंस स्टोरी देखने बिल्कुल भी निराश होबेनि तो आशा करी समस्त मन को छुईब तू से नीलनना वेल आम यहाँ टी बहुत लाइक आम 2020 भाया कि मुवी करूँ आम टे पुणा सती को जाकि तार सिनेमा करजेट गुड़ा से यूज करूँ सिनेमार मेन गोटे आम मोटो रखीचु कि आफ्टर म्यारेज जोटा कि दीज भल पाइबा कमी जाए तो कहीं कमी जाए कौन हुए आ गोटे पिला जी कि बाहर को चाहूनी से कौन एम पिस्थित पड़ कि बाहर हो तो सी सब बहुत सारा सस्पेन्स अच्छे तो आपनेमा देखने ही जापरेंगे टाइटल ट्रैक से नीलना इज माय फेवरेट।